ନିଗମରେ ଦୁର୍ଦ୍ଦଶା, କୋଟି କୋଟି ଟଙ୍କାର ବ୍ରିଜ୍ ସରିବ କେବେ, ବିପଦ ସଂକୁଳ ଭାବରେ ଯାତାୟତ କରୁଛନ୍ତି ଲୋକେ। ବାଲିଗୁଡ଼ା ଉପଖଣ୍ଡଠାରୁ ସୁବର୍ଣ୍ଣଗିରି ପଞ୍ଚାୟତ ପାଖାପାଖି 75 କିଲୋମିଟର, 6 ବର୍ଷ ହେଲା ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଛି। ନିର୍ମାଣ କାର୍ଯ୍ୟ ସରିବାର ଅବଧି ବି ସରିଲାଣି, କିନ୍ତୁ ବ୍ରିଜ୍ କାମ ଆଜି ପର୍ଯ୍ୟନ୍ତ ସରିବା ତ ଦୂରର କଥା, ଅଧା ବି ହୋଇନାହିଁ। ବର୍ଷା ଯୋଗୁଁ ବ୍ରିଜ୍ର ପାର୍ଶ୍ୱ ରାସ୍ତାରେ ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ, ଆଉ ସେ ପାର୍ଶ୍ୱ ରାସ୍ତା ବି ଆଜି ସଙ୍ଗୀନ ଅବସ୍ଥାରେ। ସେ ରାସ୍ତାରେ କେତେ କଟ ତ ପଛକୁ ପଳାଉଛି, କେତେବେଳେ ଘାଟି ଉଠିପାରୁନି। ସେଠି ରାସ୍ତାର ଅବସ୍ଥା ତ ଆପଣ ଦେଖୁଛନ୍ତି, ଆଉ ଆମେ କ'ଣ କହିବୁ। ଦେଖନ୍ତୁ ଆଜ୍ଞା, ଯେଉଁ 2016ରୁ ଯେଉଁ ଆରମ୍ଭ କଲେ ଠିକାଦାର, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ବ୍ରିଜ୍ କାମ ସରାଇ ପାରୁନାହାନ୍ତି, ଯଦ୍ୱାରା କି ଆମ ସୁବର୍ଣ୍ଣଗିରି ପଞ୍ଚାୟତର ସମସ୍ତେ ଯେତେ ଲୋକ ବ୍ଲକ କାମରେ ଯାଆନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ପୂର୍ତ୍ତ ବିଭାଗ ରାସ୍ତା ଉପରେ 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ନିର୍ଭରଶୀଳ। କୋଟଗଡ଼ ବ୍ଲକକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଆଜି ଅଞ୍ଚଳବାସୀଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛି। ପୋଲ କାମ ଅସମ୍ପୂର୍ଣ୍ଣ ଥିବା ଯୋଗୁଁ ଗାଁକୁ ବେଳେବେଳେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଏହି ବ୍ରିଜ୍ ପାଖରେ ସୁବର୍ଣ୍ଣଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥିତ। ଏ ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ଲୁଦୁଜଳ ପ୍ରପାତକୁ ଯିବାକୁ ହେଲେ ଏହି ରାସ୍ତାରେ ଯିବାକୁ ପଡ଼ିଥାଏ। ପ୍ଲେଟ୍ ପଡ଼ିଥାନ୍ତା ତ ପଞ୍ଚାୟତବାସୀ ଉପକୃତ ହୋଇଥାନ୍ତେ। ଆମର ଯାତାୟତ କରିବାରେ ବହୁତ ସମସ୍ୟା ହେଉଛି, ତ ଗାଡ଼ି ଗୁଡ଼ା ଯିବାଟାରେ ସମସ୍ୟା ହେଉଛି। ତ ଏଇଟା ପୂର୍ତ୍ତ ବିଭାଗ ଏଇଟା ନେଇଥିଲେ, ତ ଆଜି ପର୍ଯ୍ୟନ୍ତ ଅଧରିଆ କରି ରଖିଛନ୍ତି। ଏଇଟା ଯଦି ତୁରନ୍ତ ଯଦି ତ୍ୱରାନ୍ୱିତ କରିବା ପାଇଁ ସରକାର ତରଫରୁ ଆକ୍ସନ୍ ନିଆଯାଇଥାନ୍ତା, ତେବେ ଆମ ସୁବର୍ଣ୍ଣ ଗ୍ରାମ ପଞ୍ଚାୟତବାସୀ ତଥା ଅନ୍ୟାନ୍ୟ ପଞ୍ଚାୟତବାସୀ ବି ବହୁତ ଉପକୃତ ହୋଇଥାନ୍ତେ। ଆମେ ଏହି ଅଭିଯୋଗ ନେଇ ଭେଟିଥିଲୁ ବାଲିଗୁଡ଼ା ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହିମାଂଶୁ ମଣ୍ଡଳଙ୍କୁ। ଆସନ୍ତା 6 ମାସ ମଧ୍ୟରେ କାମ ସରାଇବା ପାଇଁ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଥିଲେ। ସେଇଟା ସେ ସୁବର୍ଣ୍ଣ ନାୟକ ନେଇଥିଲେ, ଏଠି ଲ୍ୟାଣ୍ଡ ଇସ୍ୟୁ ଅଛି, ସେ ଭିତରେ ତାଙ୍କର ଷ୍ଟିଲ କଂକ୍ରିଟ ଆଉ ଷ୍ଟିଲ ଆଇଟମ୍ ସରିଯାଇଛି। ସେ ତା'ର APS ନେବାକୁ ରିକ୍ୱେଷ୍ଟ କଲେ ତାକୁ ଦିଆଯାଇଛି ସେମାନଙ୍କୁ, ଆଉ ଥରେ ତାକୁ କ୍ଲୋଜ୍ ପ୍ରପୋଜାଲ୍ ଏବେ ପଠାଯାଉଛି, ଆଉ ଜଲ୍ଦି ରିଟେଣ୍ଡର ହୋଇକି କାମଟି ଷ୍ଟାର୍ଟ ହେବ। 2016 ଏହି ପୋଲ କାମର ଶୁଭାରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲ କାମ ସରୁନାହିଁ। ଆମେ ଆଜି ଅଛୁ କୋଟଗଡ଼ ବ୍ଲକର ସୁବର୍ଣ୍ଣଗିରି ପଞ୍ଚାୟତର ମୁଖ୍ୟ ପୋଲ ପାଖରେ ଅଛୁ, ଯଦ୍ୱାରା ଏ ପୋଲ ଅର୍ଦ୍ଧନିର୍ମିତ ଥିବା ଯୋଗୁଁ ଏ ପୋଲ ଉପରେ ନିର୍ଭର କରୁଥିବା ଲୋକ ସୁବର୍ଣ୍ଣଗିରି ପଞ୍ଚାୟତ ହଉ, ରଡ଼ା ହଉ, ପାରିଗଡ଼ ହଉ, ସାର୍ତୁଲ ହଉ, ବହୁତ ପଞ୍ଚାୟତ 5-6 ପଞ୍ଚାୟତ ଏ ରୋଡ଼ ଉପରେ ନିର୍ଭର କରୁଛନ୍ତି, ତଥାପି ଏ ପୋଲ ଆଜି ଅର୍ଦ୍ଧନିର୍ମିତ ଅଛି। ଠିକାଦାରଙ୍କର ମନମୁଖୀ ଶାସନ ହଉ, ବିଭାଗୀୟ ଅଧିକାରୀଙ୍କର ଅବହେଳା ହଉ, ଏଠାରେ ସ୍ପଷ୍ଟ ପରିଲକ୍ଷିତ ହେଉଛି। ବାରମ୍ବାର ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କଲାପରେ ବି ଏ ପ୍ରଶାସନ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଅପେକ୍ଷା ରହିଲା, ଦେଖାଯାଉ ଏ ପୋଲ କେବେ ସମ୍ପୂର୍ଣ୍ଣ ହେଉଛି। କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।